ଟ୍ରାନ୍ସଫର୍ମର ଅନ୍ଧାରିମୂଳକ ନାହିଁ ବିଦ୍ୟୁତ ସେବା, କରେଣ୍ଟ ନାହିଁ, କିଛି ନାହିଁ, ଚୋରି ହେଇଗଲା, ସରିଗଲାରୁ କଲେକ୍ଟର ଯାଇଥିଲୁ, ତାହେଲେ ମଧ୍ୟ ମନା କଲେ 5 ବର୍ଷ ଯାଇ ହେବନି, ଆଉ ମିଳୁନାହାନ୍ତି। ପାଠପଢ଼ା ମୁଖ୍ୟ ସମସ୍ୟା, ରାୟଗଡ଼ାର ଅନେକ ଗାଁରେ ନାହିଁ ବିଜୁଳି, ଅନ୍ଧାରରେ ଟିଭିରେ ଆଲୁଅ ଭରସା। ଆମର ସ୍କୁଲ ଅଛି ସାର୍, ହେଲେ ସାର୍ ସପ୍ତାହକୁ ଆବସେଣ୍ଟ କରିଦେଉଛନ୍ତି, ରାସ୍ତା ଭଲ ନାହିଁ ବୋଲି ଆସୁନାହାନ୍ତି ଭଲସେ ବି। ସାର୍ ତ ଅଛନ୍ତି ଯେ 2 ଜଣ ଅଛନ୍ତି। ଗାଁ ଦାଣ୍ଡରେ ଲାଗିଛି ନିଆଁ, କାଠ ଜଳାଇ ପିଲାଠାରୁ ବୁଢ଼ା ସମସ୍ତେ ଗୋଲ ହୋଇ ବସିଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ନୁହେଁ, ବର୍ଷ ତମାମ ସଞ୍ଜ ନହେଲେ ଗାଁରେ ଦେଖିବାକୁ ମିଳେ ଏଭଳି ସ୍ଥିତି। ଘରେ ବିଦ୍ୟୁତ୍ ନଥିବାରୁ ଗାଁ ଦାଣ୍ଡରେ ଜଳାଯାଏ ନିଆଁ, କୁନି କୁନି ପିଲାମାନେ ଟିକିଏ ଆଲୋକ ପାଇଁ ବହି ଧରି ରୁଣ୍ଡ ହୁଅନ୍ତି। ଏମିତି ଖାଇବା ପିଇବାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏହିପରି ବ୍ୟବସ୍ଥା ଆପଣେଇଛନ୍ତି ଗ୍ରାମବାସୀ। ବଣ ପାହାଡ଼ ଘେରା ଗାଁରେ ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କର ଭୟ ରହୁଥିଲେ ବି ଘରେ ବିଦ୍ୟୁତ୍ ନଥିବାରୁ ଗାଁ ବାହାରେ ଲାଗେ ଏଭଳି ମେଳା। ଏଭଳି ସମସ୍ୟା ଦୈନିକ ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର 2ଟି ଗାଁ ଉପର ଧଡ଼ସୀ ଏବଂ ତଳ ଧଡ଼ସୀବାସୀ। ରାସ୍ତାଟି କି ନାହିଁ, ଲାଇନ ନାହିଁ, ଆରେ କିସ ଅନ୍ଧାର ତ ରୋଷେଇ ଘର କାହୁଛି, ଆରେ କିସ ଭାଇ କେଉଁଠି ଗାଡ଼ି ଆସିଲେ ତ ଯିବ ଯାଇ ହେବ, କେଉଁଠି ନେଉଛି ନାହିଁ, କେଉଁଠି ବହିଁ କରି ନେଉଛି, ଏଇଠି ଛକରେ କରେଣ୍ଟ ନାହିଁ, କିଛି ନାହିଁ, ଚୋରି ହେଇଗଲା, ସରିଗଲାରୁ କଲେକ୍ଟର ଯାଇଥିଲୁ, ତାହେଲେ ମଧ୍ୟ ମନା କଲେ 5 ବର୍ଷ ଯାଇ ହେବନି, ଆଉ ମିଳୁନାହାନ୍ତି। ସେମିତି କ'ଣ କରିବା, ଜଙ୍ଗଲ ତାଇକର ନଙ୍ଗଲରେ ଚଲବ ସାର, ମେଡ଼ିକାଲରେ ବି ସେମିତି ଭୟଙ୍କର ନେଉଛେ କଟରେ, ଆଉ କିଛି କରୁନି। 4 କିଲୋମିଟର ଅଛି ସାର୍, କିସ୍ କରିବାର, ବାଘବାଲ ତ ସେମିତି ଜଙ୍ଗଲ କାଟିକରି ଆସିକରି ତ ସେମିତି କରୁଛି, ଆର୍ କିସ୍ କରିବାର, ରହିଯାଉଛେ, ଡର ଲାଗିବ ନାହିଁ କି ସାର, ଡର ଲାଗିବାର, ଯେମିତି ନିଆଁ ଜାଲି ଯାହା କରି ରହୁଛି ଆଉ। ଏ ହେଉଛି କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ଉପର ଧଡ଼ସୀ ଏବଂ ତଳ ଧଡ଼ସୀ ଗାଁ। ତଳ ଧଡ଼ସୀରେ 40 ଘର ପରିବାର ଏବଂ ଉପର ଧଡ଼ସୀରେ 20 ଘର ପରିବାର ବସବାସ କରନ୍ତି। ରାୟଗଡ଼ା ଜିଲ୍ଲା ସଦରରୁ 35 କିଲୋମିଟର ଅତିକ୍ରମ କଲା ପରେ ମୁଖ୍ୟ ରାସ୍ତାରୁ 6 କିଲୋମିଟର ଆବୁଡ଼ା ଖାବୁଡ଼ା ପଥୁରିଆ ରାସ୍ତା ପରେ ଏହି 2ଟି ଗାଁ ପଡ଼େ, କିନ୍ତୁ ଆଜି ବି ଗାଁରେ ପାଦ ଥାପିନି ବିକାଶ। ଗାଁକୁ କେବେ ବି ଅଧିକାରୀ କିମ୍ବା ନେତା ମନ୍ତ୍ରୀଙ୍କର ପାଦ ମଧ୍ୟ ପଡ଼ିନାହିଁ। ଗାଁକୁ ନାହିଁ ପକ୍କା ସଡ଼କ, ଗାଁଠାରୁ 7 ମାଇଲ ବାଟରେ ଅଙ୍ଗନବାଡ଼ି, ଏଥିପାଇଁ ପିଲାମାନେ ପ୍ରତିଦିନ କେନ୍ଦ୍ରକୁ ଯାଇପାରନ୍ତି ନାହିଁ, ଫଳରେ ପ୍ରାକ୍ ଶିକ୍ଷା ସହ ପ୍ରତିଦିନ ରନ୍ଧା ଖାଦ୍ୟ ଅଣ୍ଡା ଛତୁଆ ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଆଦିବାସୀ ଶିଶୁ। ଗାଁର ସମସ୍ତେ ନିଜ ମୂଳ ଭାଷାକୁ ଛାଡ଼ିଦେଲେ ଓଡ଼ିଆ ମଧ୍ୟ ଠିକ୍ସେ କହିପାରନ୍ତି ନାହିଁ, ଶିକ୍ଷା କଥା ତ ନ କହିବା ଭଲ। ଆଜି ପର୍ଯ୍ୟନ୍ତ ଗାଁରେ ଜଣେ ବି କେହି ଉଚ୍ଚ ଶିକ୍ଷା ଲାଭ କରିନାହାନ୍ତି। ପାଠ ବି ପଢ଼ୁନାହାନ୍ତି ସାର୍, କରେଣ୍ଟ ଥିଲେ ତ ପାଠ ପଢ଼ିବା, ଆଉ ଅନ୍ଧାରରେ କେମିତି ପଢ଼ିବା ଆମର ପିଲାମାନେ, ରୋଷେଇବାସ ତ ଆମର ଲାଇଟ୍ ବି କିଛି ନାହିଁ, ଆଉ କିଣିକି ଲାଇଟ୍ ଲଗାଉଛନ୍ତି, ଆରେ କ'ଣ କରିବାରେ, ଆମର ପରିସ୍ଥିତି ସେମିତି। ଆମର ସ୍କୁଲ ଅଛି ସାର୍, ହେଲେ ସାର୍ ସପ୍ତାହକୁ ଆବସେଣ୍ଟ କରିଦେଉଛନ୍ତି, ରାସ୍ତା ଭଲ ନାହିଁ ବୋଲି ଆସୁନାହାନ୍ତି ଭଲସେ ବି। ସାର୍ ତ ଅଛନ୍ତି ଯେ 2 ଜଣ ଅଛନ୍ତି, ଅଙ୍ଗନବାଡ଼ି ଆସୁନାହିଁ ସାର୍, ଅଣ୍ଡା ଛତୁଆ ସବୁ ଲଡ଼ୁ ଏ ଯାକ ଦେଉଛନ୍ତି ନା? ନାଇଁ ସାର୍, ଅଗଷ୍ଟରେ ଦିଆ ହେଇ ନାହିଁ ସାର୍, କେତେ ମାସ ହେଇଗଲାଣି? ଏବେ ତ ନଭେମ୍ବର ଚାଲିଛି ସାର୍, ନଭେମ୍ବର ଚାଲିଛି, ଅଗଷ୍ଟରୁ ପୁରା ବନ୍ଦ ଚାଲିଛି ସାର୍। ବୋରି ପାଣି ବି ସବୁ ବର୍ଷରେ ସେ ପାଇପ୍ ଲାଇନ୍ ଦିଆ ହେଲା ସାର୍, ଆମ ଗାଁରେ କିଛି ଦିଆ ହେଇନାହିଁ ସାର୍, ସେମିତି ସାର୍ ସେ କୂଅ ନଦୀରେ କୂଅ ବନାଉଛୁ ଆର୍ ଖାଉଛୁ ସାର୍। ଆଧୁନିକ ଡିଜିଟାଲ ଯୁଗରେ ଏହି ଗାଁରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା, ଅନ୍ଧା ରାତିରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଅନେକ ଗାଁରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା, ଫଳରେ ସନ୍ଧ୍ୟା ହେଲେ ଡିବିରି ଆଲୁଅ ଗ୍ରାମବାସୀଙ୍କର ସାହା ପାଲଟିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।